ଏକ ମଣିଷ ଯିଏ ବିଦ୍ୟୁତକୁ ନଚାଉଥିଲେ, ଏକ ମଣିଷ ଯିଏ ଅନ୍ଧାରକୁ ଆଲୋକରେ ପରିଣତ କରିଥିଲେ, କିନ୍ତୁ ସେ ମଣିଷ ଜନସମ୍ମାନ ପାଇନଥିଲେ। କେବେ ଭାବିଛନ୍ତି ଯେ ଆପଣଙ୍କ ଘରେ ବିଦ୍ୟୁତ୍ ଆସୁଛି କିପରି? ଏହା ପଛରେ ଅଛି କାହାର କଠିନ ପରିଶ୍ରମ? ନମସ୍କାର ସାଙ୍ଗମାନେ, ୱେଲକମ୍ ଟୁ ମାଇ ଚ୍ୟାନେଲ ଓଡ଼ିଶା ଅଫିସିଆଲ ୱାର୍ଡେନକ୍ଲିଫ୍। ଜଣେ ଯାଦୁଘର ଆଉ ଜଣେ ବ୍ୟବସାୟୀଙ୍କ ମଧ୍ୟରେ ଯୁଦ୍ଧର ଗାଥା। ଆସନ୍ତୁ ଜାଣିବା ACvsDC କରେଣ୍ଟ ୱାର କାହିଁକି ହୋଇଥିଲା। 19ଶ ଶତାବ୍ଦୀ ଶେଷ ହୋଇ ଆସୁଥିଲା। ଆମେରିକା ଏବଂ ବିଶ୍ୱ ବିଦ୍ୟୁତ୍ ଆଲୋକର ନୂଆ ଯୁଗ ଆଡ଼କୁ ଆଗକୁ ବଢ଼ୁଥିଲେ। ଥୋମାସ ଏଡିସନ୍ ଏକ ମହାନ ବିଜ୍ଞାନୀ ଓ ବ୍ୟବସାୟୀ। ସେ ଦେଉଥିଲେ DC କରେଣ୍ଟ ହେଉଛି ସହଜ ଉପାୟ, କିନ୍ତୁ ବଡ଼ ଅଞ୍ଚଳକୁ ବିଦ୍ୟୁତ୍ ପହଞ୍ଚାଇ ପାରେ ନାହିଁ। ଏହିଠାରେ ପ୍ରବେଶ କଲେ ଜଣେ ଭିନ୍ନ ମଣିଷ, ଯାହାଙ୍କର ନାମ ହେଉଛି ନିକୋଲା ଟେସ୍ଲା। ଜଣେ ସ୍ୱପ୍ନଦ୍ରଷ୍ଟା, ଜଣେ ଶାନ୍ତ ବ୍ରେନ୍ ଥିବା ମଣିଷ, ଯିଏ ନେଇ ଆସିଲେ AC କରେଣ୍ଟ। ACvsDC ବିଜ୍ଞାନର ଯୁଦ୍ଧ। ଏଡିସନ୍ କହିଲେ, AC କରେଣ୍ଟ ବିପଦଜନକ, ଏହା ମାନବ ଜୀବନ ପାଇଁ ବିପଦ। ସେ AC କରେଣ୍ଟ ବିପକ୍ଷରେ ଥିଲେ। ସେ ଏକ ହାତୀକୁ AC କରେଣ୍ଟ ଦ୍ୱାରା ହତ୍ୟା କଲେ ଆଉ ଲୋକଙ୍କ ମନରେ ଭୟ ବିତରଣ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ନିକୋଲା ଟେସ୍ଲା ହାର ମାନି ନଥିଲେ, ନିଜ ଚେଷ୍ଟାକୁ ବଜାୟ ରଖିଥିଲେ। ସେ ଜର୍ଜ ୱେଷ୍ଟିଂହାଉସ୍ଙ୍କ ସହିତ ମିଶିକି ଏକ ବିକଳ୍ପ ଉପସ୍ଥାପନ କଲେ। ଏହି ଚେଷ୍ଟା ଦୂରଦୂରାନ୍ତରକୁ ବିଦ୍ୟୁତ୍ ଉପଲବ୍ଧ କରିବାକୁ ଅଧିକ କ୍ଷମତାଶୀଳ ହେଲା। ଟେସ୍ଲାଙ୍କର ବିଜୟ ହେଲା 1893 ମସିହା ଚିକାଗୋ ୱାର୍ଲ୍ଡ ଫେୟାର। ଏଠି ପ୍ରଥମ ଥର ପାଇଁ AC ବିଦ୍ୟୁତ୍ ଦ୍ୱାରା ସମ୍ପୂର୍ଣ୍ଣ ମେଳା ଆୟୋଜିତ ହେଲା। ନାୟାଗ୍ରା ଫଲ୍ସ ପାୱାର ପ୍ରୋଜେକ୍ଟ। ଜଣେ କୃଷକ ବି AC କରେଣ୍ଟ ବ୍ୟବହାର କରି ଜଳପ୍ରପାତରୁ ଶକ୍ତି ଉତ୍ପାଦନ କଲେ। ଏଥିରେ ନିକୋଲା ଟେସ୍ଲା ଏବଂ ବିଜ୍ଞାନର ଜିତ୍ ହେଲା। ଟେସ୍ଲା ଜିତିଲେ, କିନ୍ତୁ ହେଲା ସତ୍ୟ। ଏଥିପରେ ଟେସ୍ଲା ଚେଷ୍ଟା କଲେ ମାଗଣା ବିଦ୍ୟୁତ୍ ଦିଆଯାଉ ଲୋକମାନଙ୍କୁ। ୱାର୍ଡେନକ୍ଲିଫ୍ ଟାୱାର। ଜନସାଧାରଣ ପାଇଁ ମାଗଣା ବିଦ୍ୟୁତ୍ ଚିନ୍ତା, କିନ୍ତୁ ବଡ଼ କମ୍ପାନୀମାନେ ଡରିଲେ, କହିଲେ କି ଏହା ବ୍ୟବସାୟକୁ ଶେଷ କରିଦେବ। ପରିଣାମ, ପ୍ରକଳ୍ପ ବନ୍ଦ। ଟେସ୍ଲା ଛାଡ଼ିଲେ ସବୁ। AC ଏବଂ DC। ଏହା ଯୁଦ୍ଧ ଯାହା ବିଜ୍ଞାନ ପାଇଁ ହେଉଛି ଏକ ଶିକ୍ଷା। ଏଡିସନ୍ ହେଉଛନ୍ତି ବ୍ୟବସାୟୀର ମାହିର, ଟେସ୍ଲା ଥିଲେ ଶିକ୍ଷା ଓ ସ୍ୱପ୍ନର ଦୂତ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।